ଓଡ଼ିଶାର ପ୍ରମୁଖ ଶୈବପୀଠ ପରମହଂସ ଦେବଙ୍କ ଭବ୍ୟ ମନ୍ଦିର, ଯାହା ରହିଛି କଟକ ଜିଲ୍ଲାର କଟକ ସଦର ବ୍ଲକରେ। କିମ୍ବଦନ୍ତୀରେ ଉଲ୍ଲେଖ ରହିଛି, ରାଜା ପ୍ରତାପ ରୁଦ୍ର ଦେବଙ୍କୁ ସ୍ୱପ୍ନାଦେଶ ହେବାରୁ ସୁନ୍ଦର କାରୁକାର୍ଯ୍ୟରେ ଭରା ଭବ୍ୟ ପରମହଂସ ଦେବ ମନ୍ଦିର ନିର୍ମାଣ କରିଥିଲେ। ବାବା ପରମହଂସ ଦେବଙ୍କ ନୀତିକାନ୍ତି କରିବା ପାଇଁ ପରମହଂସ ଦେବଙ୍କ ନାମରେ ସମ୍ପତ୍ତି କରିଥିଲେ। ପୁରାତନ ମନ୍ଦିର ଏହାର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର ଥିବାରୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବୋତ୍ତର ବିଭାଗ ନେବା କଥା। ହେଲେ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ଦୀର୍ଘ ବର୍ଷ ହେବ ଟ୍ରଷ୍ଟ ଗଠନ ହୋଇପାରୁନାହିଁ। ଏହି ଶୈବପୀଠକୁ ପର୍ଯ୍ୟଟନର ମାନ୍ୟତା ମିଳିଛି କେବଳ କଥାରେ। ମନ୍ଦିର ଅଚଳାଚଳ ସମ୍ପତ୍ତିକୁ କିଏ ଖାଉଛି ତ କିଏ ଜବରଦଖଲ କରି ରଖିଛନ୍ତି, ତାହାର ହିସାବ କାହା ପାଖରେ ନାହିଁ। ଯେଉଁ ପୂଜକମାନେ ନୀତିକାନ୍ତି କରୁଛନ୍ତି ସେମାନଙ୍କର ଅବସ୍ଥା ନ କହିବା ଭଲ। ଶହ ଶହ ବର୍ଷର ମନ୍ଦିର ହେଲେ ଟ୍ରଷ୍ଟ ବୋର୍ଡ ନାହିଁ। ପ୍ରଶାସନର ବୈମାତୃକ ମନୋଭାବ ପାଇଁ ସର୍ବପୁରାତନ ଶୈବପୀଠ ଅବହେଳିତ। ଆଙ୍କର 990 ବାଟି 9 ଏକର 9 ଗୁଣ୍ଠ 9 ଡିସମିଲ 9 ପଦିକାଏ ରେକର୍ଡ ଅଛି। ପ୍ରଶାସନଙ୍କ ହାତରେ ସବୁ ଅଛି। ସିଏ କେବେ ଚିନ୍ତା କଲେ ନାହିଁ ଏତେ ବଡ଼ ଠାକୁରଙ୍କର ଏତେ ସମ୍ପତ୍ତି କିଏ କୁଆଡ଼େ ଖାଉଛି, ତା'ର କୌଣସି ହିସାବ କିତାବ ତା'ର ପତା ନାହିଁ। କେମିତି ସେ ଜମି ଠାକୁରଙ୍କର ଉଦ୍ଧାର ହୁଅନ୍ତା? ତସ୍କର ପେସ୍କର ଚୁଲି ଚଳିବ ତ ପେସ୍କର। ତେଣୁ ମନ୍ଦିରରେ ଏତେ ବଡ଼ ମନ୍ଦିରରେ ଗୋଟେ ଶୌଚାଳୟ ନାହିଁ। ମନ୍ଦିର ପଛପଟେ ଯେଉଁ ଶୌଚାଳୟ କାର୍ଯ୍ୟ ହେଲା ସେ କାରୁକାର୍ଯ୍ୟ ଆଜି ହେଇନି। ଗୋଟାଏ ଲୋକ ରହିବ, ଶୌଚାଳୟ କାମ କେମିତି ରହିବ? ଭକ୍ତମାନେ ଆସୁଛନ୍ତି, ଗୋଟା ସୁବିଧା ରହିବ, ଆନନ୍ଦ ବଜାର ରହିବ, ତେଣୁ ଭକ୍ତମାନେ ଉପକୃତ ହେବେ। ତା'ପରେ ଆମର ଯେଉଁ ମନ୍ଦିର ରାସ୍ତା ନୂଆ ବଜାରରୁ ପରମହଂସ ମନ୍ଦିର, କଟକ ସଦର ଭିତରେ ପ୍ରାଚୀନ ମନ୍ଦିର, ଗୋଟେ ରାସ୍ତାର ପରିକ୍ରମା ହୋଇପାରିଲାନି, ଚଉଡ଼ା ହୋଇପାରିଲାନି, ତେଣୁ ଲୋକ ସମାଗମ ପାଇଁ ରାସ୍ତାଟି ଦରକାର। ଯେଉଁ ପୂଜକ ନୀତିକାନ୍ତି କରୁଛନ୍ତି ତାଙ୍କ ପାଇଁ କୌଣସି ସୁବିଧା ନାହିଁ। ପର୍ଯ୍ୟଟନର ମାନ୍ୟତା ମିଳିଛି ତାହା କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଛି। ପର୍ଯ୍ୟଟକଙ୍କ ପାଇଁ ଯେଉଁ ସୁବିଧା ଯୋଗାଇ ଦେବା କଥା ତାହା ନ ହେବାରୁ ପର୍ଯ୍ୟଟକଙ୍କ ଆଗମନ ହେଉନାହିଁ। ପ୍ରଶାସନର ବୈମାତୃକ ମନୋଭାବ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ସର୍ବପୁରାତନ ମନ୍ଦିର ଅବହେଳିତ। ଠାକୁରଙ୍କର ଅଚଳାଚଳ ସମ୍ପତ୍ତି ଆମର କିମ୍ବଦନ୍ତୀ ଅନୁସାରେ 909 ବାଟି 9 ଏକର ସମ୍ପତ୍ତି ହେଉଛି ପରମହଂସନାଥଙ୍କର। ସେ ସମ୍ପତ୍ତି ବି କେବଳ ପରମହଂସ ଗାଁରେ ନାହିଁ, ପାଖଆଖ ଗାଁ ସହିତ କଟକ ମହାନଗର ନିଗମରେ କିଛି ମୂଲ୍ୟବାନ ସମ୍ପତ୍ତି ବି ଠାକୁରଙ୍କର ଅଛି। କିନ୍ତୁ ବର୍ତ୍ତମାନ ପରିଚାଳନାଗତ ତ୍ରୁଟି କାରଣରୁ ଠାକୁରଙ୍କର ନୀତିକାନ୍ତି ହେବାରେ ଅସୁବିଧା ହେଉଛି। ଆଉ କିଛି ଜମି ଜବରଦଖଲ କରି ଲୋକ ଖାଇଲା ପରେ ବି ସେମାନେ ଠାକୁରଙ୍କୁ କିଛି ଟ୍ୟାକ୍ସ ଦେଉନାହାନ୍ତି। ମୁଁ 5T ସଚିବ ସାର୍ଙ୍କୁ ବି ଗୋଟେ ଚିଠି କରିଛି ଏବଂ ଆମର ଏ ବିଭାଗର ଅନ୍ୟାନ୍ୟ ବିଭାଗକୁ ମଧ୍ୟ ମୁଁ ଚିଠି କରିଛି ଯେ ଆମ ମନ୍ଦିର ପ୍ରତି ଦୃଷ୍ଟି ଦିଆଯାଉ। ମୁଁ ଆପଣଙ୍କର ଏଇ ଅର୍ଗସ ମାଧ୍ୟମରେ 5T ସାର୍ଙ୍କୁ ଅନୁରୋଧ କରୁଛି ଟିକିଏ ଆମ କଟକ ଜିଲ୍ଲାର ଏଇଟା ସର୍ବପୁରାତନ ଶୈବ ମନ୍ଦିର ଏବଂ ଐତିହ୍ୟ ସମ୍ପୂର୍ଣ୍ଣ ମନ୍ଦିର, ଏଥିପ୍ରତି ଟିକିଏ ଦୃଷ୍ଟି ଦିଆଯାଉ। ସର୍ବପୁରାତନ ଶୈବପୀଠ ପରମହଂସ ଦେବ ପୀଠର ସମ୍ପତ୍ତି ଜବରଦଖଲକାରୀଙ୍କଠୁ ମୁକ୍ତି କରିବା ଏବଂ ଏହି ପୀଠର ସୁରକ୍ଷା ଉନ୍ନତିକରଣ ରାଜ୍ୟ ସରକାର କେବେ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ରିପୋର୍ଟ, ଅର୍ଗସ ନ୍ୟୁଜ୍।